ताजा, रसीले और शानदार Prime tomato ketchup, fresh and pure. Control ବାହାରେ ଆମ ବସ୍ କେତେବେଳେ କାହାକୁ ପିଟିଲାଣି ତ ପୁଣି କେତେବେଳେ କାହା ଉପରେ ଗାଡି ଚଢାଇ ଦେଲାଣି, ପୁଣି କେତେବେଳେ କାହାର ଜୀବନ ନେଲାଣି ତ ପୁଣି କେତେବେଳେ କାହାକୁ ବିକଳାଙ୍ଗ ବି କଲାଣି। କିନ୍ତୁ କଣ୍ଟ୍ରୋଲକୁ ଆମ ବସ୍ କାହିଁକି ଆସିପାରୁନି, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ବିକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କୁ। ଶ୍ରୀଯୁକ୍ତ ମହାପାତ୍ର, ଆମ ବସ୍ ଯାହାକୁ ଦେଖିଲେ ସାଧାରଣ ଜନତା ବର୍ତ୍ତମାନ ଥରହର। ଆପଣ ବି ଯଦି ଗାଡି ଚଲେଇକି ଯାଉଥିବେ ଆଉ ଯଦି ଦେଖିବେ ଯେ ମିରର ପଛପଟେ ଆମ ବସ୍ଟି ଆସୁଛି ଆପଣଙ୍କ ପଛପଟେ, ଆପଣ ବି ନିହାତି ଭାବରେ ସାଇଡ୍ କରିଦେବେ ଗାଡି। ଆପଣଙ୍କୁ ବି ନିହାତି ଭାବରେ ଆପଣଙ୍କ ମନରେ ଡର ଥିବ, କାରଣ ମୋ ମନରେ ବି ଏ ଡର ଅଛି। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ସତର୍କ କରାଇବା ସତ୍ତ୍ୱେ, ଗଣମାଧ୍ୟମରେ ଏଭଳି ଖବର ବାରମ୍ବାର ଆସିବା ସତ୍ତ୍ୱେ ଆମ ବସ୍ ଆକ୍ସିଡେଣ୍ଟରେ କାହିଁକି ବ୍ରେକ୍ ଲାଗିପାରୁନି? ଦେଖନ୍ତୁ, ଆମେ ସିନା ଆମ ବସ୍ ବୋଲି କହୁଛି, ଆକ୍ଚୁଆଲି ବସ୍ ର କିଛି ଦୋଷ ନାହିଁ। ଦୋଷ ହଉଛି ସେ ଚାଳକର, ଯୋଉ ଚାଳକ ତାକୁ ଚଳେଇକି ନଉଛି। କଥା ଏଠି ହଉଛି ଯେ ସେ ଆମ ବସ୍ ହଉ କି ପ୍ରାଇଭେଟ ବସ୍ ହଉ, ଚାଳକର ଦାୟିତ୍ୱ ହଉଛି ସେ ନିରାପଦରେ ଯାତ୍ରୀ ମାନଙ୍କୁ ନେଇକି ସୁରକ୍ଷିତ ଭାବରେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବ। ଯୋଉ ଦୁର୍ଘଟଣା ବାରମ୍ବାର ଆମ ବସ୍ ଦ୍ଵାରା ହଉଛି, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସେଫ୍ଟି ଉପରେ। କାରଣ ଏଇଟା ସ୍ପନ୍ସର୍ଡ ହଉଛି ସରକାରଙ୍କ ଦ୍ଵାରା, ଏ ବସ୍ କୁ ସପୋର୍ଟ କରାଯାଉଛି ଏବଂ ଲୋକଙ୍କୁ ଯୋଉ ଯାତ୍ରୀ ପରିବହନରେ ଗୋଟେ ସହଯୋଗ କରାଯାଉଛି ସରକାରଙ୍କ ତରଫରୁ। କିନ୍ତୁ ଯୋଉ ରିକ୍ରୁଟମେଣ୍ଟ ହଉଛି, ସେ ରିକ୍ରୁଟମେଣ୍ଟରେ ହୁଏତ କିଛି ତ୍ରୁଟି ରହିଛି। ସେଇଥିପାଇଁ ଆମେ ଠିକ ଚାଳକକୁ ବାଛି ପାରୁନୁ। କାରଣ ଚାଳକ, ଆପଣ ଦେଖନ୍ତୁ, ଯେତେ ଦୁର୍ଘଟଣା ହଉଛି, ମୋର ଦାନ 80% ହଉଛି ହ୍ୟୁମାନ ଏରର ଆଉ ମୁଖ୍ୟତଃ ଭାବରେ ଚାଳକ ମାନେ ହିଁ ଦାୟୀ। ଆଉ ସଡକ ଦୁର୍ଘଟଣା ଗୋଟେ ଦୈବ ଦୁର୍ଘଟଣା ନୁହଁ, ଏଇଟା ଗୋଟେ ମନୁଷ୍ୟକୃତ ବିପତ୍ତି, ମଣିଷ ଦ୍ଵାରା ହିଁ ହଉଛି। ଯଦି ଚାଳକଟି ଠିକ ରହିବନି, ଚାଳକଟି ବେପରୁଆ ଭାବରେ ଗାଡି ଚଳେଇବ, ଟ୍ରାଫିକ ନିୟମ ମାନିବନି ଏବଂ ତାର କିଛି ଅଭିଜ୍ଞତା ନଥିବ ଅସୁରକ୍ଷିତ ଭାବରେ ଗାଡି ଚାଳନା କରିବାର, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ଯୋଉ ଦୁର୍ଘଟଣା ବାରମ୍ବାର ଘଟୁଛି, ପ୍ରତ୍ୟେକ ଦିନ ଏ ଖବର ଆମମାନଙ୍କ ପାଖକୁ ଆସୁଛି। ତେଣୁ ମୋ ମତରେ ଯୋଉମାନଙ୍କୁ ଚାଳକକୁ ରିକ୍ରୁଟ କରାଯାଉଛି, ତାଙ୍କୁ ଭଲ ଭାବରେ ରିକ୍ରୁଟ କରିବା କଥା। ଅଭିଜ୍ଞ ସମ୍ପନ୍ନ ଡ୍ରାଇଭର, ଯାହାର ଟ୍ରାକ ରେକର୍ଡ ଠିକ ଥିବ, କୌଣସି ଦୁର୍ଘଟଣା ଅତୀତରେ କରିନଥିବ, ତାକୁ ଏ ଦାୟିତ୍ୱ ଦବା କଥା। ଦ୍ୱିତୀୟ କଥା ହଉଛି, ରିକ୍ରୁଟମେଣ୍ଟ ପରେ ତାଙ୍କୁ ଟ୍ରେନିଂ ଦବା କଥା, ରିଫ୍ରେସର ଟ୍ରେନିଂ ବାରମ୍ବାର ଦବା କଥା। ସେମାନେ ଜାଣିବା ଉଚିତ, କାରଣ ଜନଗହଳିପୂର୍ଣ୍ଣ ରାସ୍ତାରେ ସେମାନେ ଗାଡି ଚଳଉଛନ୍ତି। ତେଣୁ ସ୍ୱାଭାବିକ କଥା, ସେ ରାସ୍ତାରେ ଆଜ୍ଞା, କୁହାଯାଉଛି ମୋଟରସାଇକେଲ ଶ୍ରୀଯୁକ୍ତ ଯିବ, କାର ମହାପାତ୍ର, ଯିବ। ଯେ ଯେଉଁ ଡ୍ରାଇଭର ମାନେ ଆମ ବସରେ ରିକ୍ରୁଟ ହଉଛନ୍ତି, କାଳେ ସେମାନଙ୍କ ପାଖରେ ହେଭି ଭେହିକିଲର ଲାଇସେନ୍ସ ରହିଛି। ମତେ କୁହନ୍ତୁ ଯେ ଯଦି ଆପଣଙ୍କ ପାଖରେ ହେଭି ଭେହିକିଲର ଲାଇସେନ୍ସ ଅଛି, ତା ଅର୍ଥ କଣ ଆମେ ଇଏ ମାନି ନବା ଯେ ଆପଣଙ୍କ ପାଖରେ ବସ୍ ଚଳାଇବାର ବା ଟ୍ରକ୍ ଚଳାଇବାର ଇଏ ଅଭିଜ୍ଞତା ରହିଛି ବୋଲି, ଯଦି କେବଳ ଆପଣଙ୍କ ପାଖରେ ହେଭି ଭେହିକିଲର ଲାଇସେନ୍ସ ଅଛି? ନାଇଁ ଆଜ୍ଞା, ଦେଖନ୍ତୁ, ହେଭି ଭେହିକିଲ ର ଲାଇସେନ୍ସ ମିଳିବା ମାନେ ନୁହଁ ଯେ ଲାଇସେନ୍ସ ଟୁ କିଲ୍ ସମୱାନ, ମାନେ ମଣିଷକୁ ମାରିବାର ତମକୁ ଲାଇସେନ୍ସ ଦିଆ ହେଇଗଲା। ତେଣୁ ଲାଇସେନ୍ସ ଯୋଉ ଇସ୍ୟୁ କରାଯାଉଛି, ଠିକ ଅଛି, ତାକୁ 5 ବର୍ଷ, 7 ବର୍ଷ କି 10 ବର୍ଷ ତଳେ ଇସ୍ୟୁ କରାଯାଇଥିବ। କିନ୍ତୁ ଦେଖିବାକୁ ପଡିବ ସେ ଚାଳକ କିଭଳି ଭାବରେ ଗାଡି ଚଳଉଛି। ଆମେ ସିସିଟିଭି କ୍ୟାମେରା ମଧ୍ୟ ଲଗେଇଛୁ, ଆମେ କ୍ୟାମେରା ଇନଷ୍ଟଲ କରିଛୁ ଗାଡିରେ। ମୁଁ ଅନେକ ସମୟରେ ଗାଡି ଚାଳକଙ୍କୁ ଦେଖିଛି, ସେ ମୋ ବସରେ ବି ଗଲାବେଳେ ସେମାନେ ମୋବାଇଲରେ କଥା ହଉଛନ୍ତି, ଅନ୍ୟ ଯାତ୍ରୀଙ୍କ ସହିତ କଥା ହଉଛନ୍ତି। ଯୋଉ ଡିଷ୍ଟ୍ରାକ୍ସନ ହଉଛି, ତା ଉପରେ ଆକ୍ସନ କାହିଁ ହଉନି? କାରଣ କ୍ୟାମେରା ଲାଗିଛି, ଏ ଜିନିଷକୁ ମନିଟରିଂ କରାଯାଉଛି, ମାନେ ଚାଳକର ଗତିବିଧି, ପାସେଞ୍ଜର ଗତିବିଧିକୁ ମନିଟରିଂ କରାଯାଉଛି ସରକାରଙ୍କ ତରଫରୁ। ତେଣୁ ଯୋଉ ଚାଳକ ଏଭଳି ଭାବରେ ଗାଡି ଚଳଉଛି, ତାପରେ ଆକ୍ସନ ହବା କଥା। ଦୃଷ୍ଟାନ୍ତମୂଳକ ଯଦି ପଦକ୍ଷେପ ନିଆଯାଇ ପାରିବ, ତାହେଲେ ଅନ୍ୟ ଚାଳକ ମାନଙ୍କ ପାଇଁ ଗୋଟେ ଶିକ୍ଷା ହବ ଏବଂ ସେମାନେ ମଧ୍ୟ ଠିକ ଭାବରେ ଗାଡି ଚଳେଇବେ। ଏ ଯୋଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ କାହିଁ ଆମେ ଜାଣିପାରୁନୁ କିଛି ନେଲା ଭଳିଆ। ତେଣୁ ଯଦି ସରକାର ନଉଛନ୍ତି, ତାହେଲେ ଏଇଟା ଗଣମାଧ୍ୟମରେ କହିବା କଥା ଯେ ନାଇଁ, ଏଇ ଡ୍ରାଇଭରକୁ ଆମେ ଆକ୍ସନ ନେଇଛୁ କି ତାଙ୍କୁ ଚାକିରିରୁ କାଢିଛୁ କି ତାଙ୍କୁ ସସ୍ପେଣ୍ଡ କରିଛୁ, ଯାହା ବି ହଉ। ତେଣୁ ଏଭଳି ଜିନିଷକୁ ସରକାର ମିଡିଆ ଆଗରେ କହିବା ଉଚିତ, ସୋ that ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ବଢିବ ଯେ ନାଇଁ, ସରକାର ଆମର ସେଫ୍ଟି ପ୍ରତି ବହୁତ ସଚେତନ ଅଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ବହୁତ ଗୁଡ଼ିଏ ବସ୍ ବର୍ତ୍ତମାନ ଇଭି ବସ୍। ତ ଯୋଉ ଚାଳକ ମାନେ ଚଳାଉଛନ୍ତି ଏଇ ଗାଡିକୁ, କଣ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଉଛି କି ଯେ ଇଭି ବସ୍ କିଭଳି ଭାବରେ ଚଲାଇବେ ବୋଲି? କାରଣ ଗତକାଲି ବି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଇଭି ବସ୍ ଆପଣ ବ୍ରେକ୍ ମାରିଲେ କିଛି ବାଟ ଯାଇ ଗଡି ସାରିଲା ପରେ ଯାଇ ରହିବ। କଣ ଏଇ ଅଭିଜ୍ଞତା ଯେଉଁ ଚାଳକ ମାନେ ରହିଛନ୍ତି, ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ସେମାନଙ୍କ ପାଖରେ ରହିଛି କି ବୋଲି ଆପଣ ଭାବୁଛନ୍ତି କି? ଯଦି ସେମାନେ ଜାଣିଥାନ୍ତେ ଯେ ଇଭି ବସ୍ କୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଏ ବୋଲି, କଣ ଏଭଳି ଆକ୍ସିଡେଣ୍ଟ ବାରମ୍ବାର କଣ ଆମ ବସ୍ ପକ୍ଷରୁ ଘଟିଥାନ୍ତା ବୋଲି ଆପଣ ଅନୁମାନ କରୁଛନ୍ତି କି? ଦେଖନ୍ତୁ, ମୁଁ ଆ ଉପରେ କିଛି ମତ ଦେଇପାରିବିନି। ଇଭି ବସ୍ ରେ ବ୍ରେକ୍ ମାରିଲେ ସିଏ 10 ଫୁଟ କି 5 ଫୁଟ ଆଗରେ ଯାଇକି ରହିବ, ମୁଁ ଏକୁ ବିଶ୍ୱାସ କରେନି କେବେ। କାରଣ ଇଲେକ୍ଟ୍ରୋନିକ ଭେହିକିଲ ହଉଛି କଣ, ସେ ଗୋଟେ ପାୱାର ଜେନେରେଟ କରୁଛି। କିନ୍ତୁ ଭେହିକିଲ କଣ୍ଟ୍ରୋଲ ହଉଛି ବ୍ରେକ୍ ଦ୍ଵାରା। ତ ବ୍ରେକ୍ ମାରିଲେ ଭେହିକିଲ ଚକା ଜାମ୍ ହବ, ଆମେ ଠିଆ ହବା। ଇଭି ଯୋଗୁ ଯେ ଆମେ ଆଗକୁ ପଳେଇବା, ମୁଁ କାହିଁ ୟାକୁ ବିଶ୍ୱାସ କରୁନି। ଆ ଉପରେ ଷ୍ଟଡି ହବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହଉଛି, ଗୋଟେ ନିୟମ ଅଛି, ଆପଣ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିବେ। ଯେତେବେଳେ ବି ଯେକୌଣସି ଗାଡି ନେଇକି ଯାଉଛନ୍ତି, ପାଖାପାଖି 10 ଫୁଟର ଅତି କମରେ ଡିଷ୍ଟାନ୍ସ ଆପଣ ରଖିକି ଗାଡି ଚଲେଇବେ। କିନ୍ତୁ ଦେଖାଯାଉଛି ଗାଡି ପଛରେ ଗାଡି, ଗାଡି ପଛରେ ଗାଡି, ସବୁ ଦ୍ରୁତ ଗତିରେ ଯାଉଛନ୍ତି। ଏଇଟା ଠିକ ନୁହଁ। ଏଇ ଯୋଉ ସେଫ୍ଟି ଆୱାରନେସ ଟା, ଏଟାକୁ ମଧ୍ୟ ଚାଳକ ମାନଙ୍କ ଭିତରେ ମାନେ କ୍ରିଏଟ କରିବାର ଅଛି। ଅତି କମରେ ସେଫ ଡିଷ୍ଟାନ୍ସ 10 ଫୁଟ ଆମେ ମେଣ୍ଟେନ କରିବା। ଯଦି ସମ୍ଭାବ୍ୟ ବିପଦ କିଛି ହବ, ତାହେଲେ ହଠାତ୍ ବ୍ରେକ୍ ମାରିଲେ ହୁଏତ ଆମର ଗାଡି କି ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ନିହାତି ବହୁତ ଭାବରେ ସମୟରେ ଆମେ ଶ୍ରୀଯୁକ୍ତ ଯୋଉ ମହାପାତ୍ର, ପାଖାପାଖି ଏହାର ହେଇକି ଭିତରେ ଯାଉଛୁ। ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଆପଣଙ୍କୁ ଆକ୍ଚୁଆଲି ସାର୍ ଆମେ ଟିକେ ଠିକ ସେ ଦେଖିପାରୁନୁ। ଟିକେ ଆଉ ସାର୍ ପଛକୁ ବସିବେ କି ଆପଣ? ଆଜ୍ଞା ସାର୍, କୁହନ୍ତୁ ସାର୍, ଆପଣଙ୍କ କଥା ପୁରା କରନ୍ତୁ। ହଁ, ନାଇଁ, ମୁଁ ସେଇ କଥା କହୁଥିଲି ଯେ ଆମେ ସେଫ ଡିଷ୍ଟାନ୍ସ ଗୋଟେ ମେଣ୍ଟେନ କରିବା କଥା ଭେହିକିଲ ଭିତରେ। ମାନେ ଧରନ୍ତୁ ଅତି କମରେ 10 ଫୁଟ, ସବୁ ଭେହିକିଲ ଗୁଡା 10 ଫୁଟ ଡିଷ୍ଟାନ୍ସ ରେ ଯିବା ଆସିବା କରିବେ। କିନ୍ତୁ ଦେଖାଯାଉଛି ଯେ ପାଖାପାଖି ସବୁ ଭେହିକିଲ ଗୁଡା ପଛକୁ ପଛ ଲାଗିକି ଯିବା ଆସିବା କରୁଛନ୍ତି ଆଉ ଦ୍ରୁତ ଗତିରେ ଯାଉଛନ୍ତି। ହଠାତ୍ ବ୍ରେକ୍ ଦେଲେ ସେ ନିଶ୍ଚୟ 5 ଫୁଟ 7 ଫୁଟ ଡିଷ୍ଟାନ୍ସ ତ ମିନିମମ୍ ସେମାନେ କ୍ରସ କରିଯିବେ ବ୍ରେକ୍ ଦଉ ଦଉ। ତେଣୁ ମୋ ମତରେ ଏକ ତ ଡିଷ୍ଟାନ୍ସ ମେଣ୍ଟେନ ହବା ଦରକାର, ସେଫ ଡିଷ୍ଟାନ୍ସ। ଦ୍ୱିତୀୟ କଥା ହଉଛି ଯେ ଗାଡିର କଣ୍ଡିସନ କଣ ଅଛି, ବ୍ରେକ୍ ର କଣ୍ଡିସନ କଣ ଅଛି, ଗାଡି ମେଣ୍ଟେନାନ୍ସ ଠିକ ସେ ହଉଛି କି ନାହିଁ, that is also important, as well as the importance of the skill of the driver। କାରଣ ଡ୍ରାଇଭର ଯିଏ ଚଲଉଛି, ତାର କୌଣସି ବଦଭ୍ୟାସ ନାହିଁ ତ? ସେ ମଦ ଖାଇ ଗାଡି ଚଲଉନି ତ? ଯଦି ସେ ମଦ ଖାଇ ଗାଡି ଚଲଉଥିବ, ବେପରୁଆ ଭାବରେ ଚଲଉଥିବ କି ଅନ୍ୟମନସ୍କ ଭାବରେ ଚଲଉଥିବ, ତେଣୁ ସେ ବ୍ରେକ୍ ମାରିଲେ ବି ଆପଣଙ୍କର ସିଏ କଣ୍ଟ୍ରୋଲ କରିପାରିବନି ଗାଡିକି, ସେଇ ସମୟରେ ଦୁର୍ଘଟଣା ଘଟିଯିବ। ତେଣୁ ମାନେ ଡ୍ରାଇଭରର ବିହେଭିୟର ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ଏବଂ ତାକୁ ମନିଟରିଂ କରିବାର ଦାୟିତ୍ୱ ହଉଛି ଅଥରିଟିର। ତେଣୁ କ୍ରୁଡ୍ ଯୋଉ ସଂସ୍ଥା କିନ୍ତୁ ଆଶ୍ଚର୍ଯ୍ୟ ସେ ଲାଗୁଛି କ୍ରୁଡ୍ ଶ୍ରୀଯୁକ୍ତ ମହାପାତ୍ର ଯେ ଏହି ଅଥରିଟି ଯାହା ପାଖରେ ରହିଛି ବା କ୍ରୁଟ୍ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଏହାକୁ ନେଇ ଆସିପାରୁ ନାହିଁ। ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କିଛି କହୁନାହାନ୍ତି। ନାଇଁ, ସେଇ କଥା ମୁଁ ଟିକେ ଆଗରୁ କହୁଥିଲି। ଅତି କମରେ କ୍ରୁଟ୍ ଅଥରିଟି ମଧ୍ୟ ମିଡିଆ ସାମ୍ନାକୁ ଆସିକି ତାଙ୍କର ଷ୍ଟାଣ୍ଡ ରଖିବା ଉଚିତ। କାରଣ ଦେଖନ୍ତୁ, କ୍ରୁଟ୍ ଉପରେ ବିଶ୍ୱାସ କରି ଲୋକମାନେ ବସ ରେ ଯିବା ଆସିବା କରୁଛନ୍ତି। ତେଣୁ ଯଦି ତାଙ୍କ ସେଫ୍ଟି ବିପନ୍ନ ହଉଛି, ତେଣୁ ଅଥରିଟି ହିସାବରେ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି, ସେ ଆଗରେ ଆସିକି କହିବେ ଯେ ଆମେ what type of steps they are taking। ତେଣୁ ସେଫ୍ଟି ହଉଛି ଫୋରମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସେଫ୍ଟି ଉପରେ କମ୍ପ୍ରମାଇଜ କରିବା ଆଦୌ ଉଚିତ ନୁହଁ। ତେଣୁ ବହୁତ ଲୋକ ଅବିକା ଆମ ବସରେ ଯିବା ଆସିବା କରୁଛନ୍ତି। ତେଣୁ ଆମ ବସର ସେଫ୍ଟିକୁ ଏନ୍ସିଓର କରିବା ଦାୟିତ୍ୱ ହଉଛି କ୍ରୁଟ୍ ଅଥରିଟିର। ତାଙ୍କର ନିହାତି ଭାବରେ ଆମେ ଏଇ ରେସ୍ପନ୍ସିବିଲିଟି ଆଶା ସେ ବି ଭୁଲିବା କରିବା ଯେ ଆଦୌ କ୍ରୁଟ୍ ଉଚିତ ପକ୍ଷରୁ ନୁହଁ। ଅନ୍ତତଃ ପକ୍ଷେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ବୋଲି ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା ଆପଣ କହୁଥିଲେ। ଏହା ସହିତ ଯେମିତି ଆପଣ କହିଲେ, ଯେଉଁ ଚାଳକମାନେ ବି ଗାଡି ଚାଳନା କରୁଛନ୍ତି, ସବୁବେଳେ ଆମେ କହିପାରିବା ନାହିଁ ଯେ ଆମ ବସ୍ ଡ୍ରାଇଭର ମାନଙ୍କର ଭୁଲ ରହିଛି। ଚାଳକ ମାନଙ୍କର ବି ଅନେକ ସମୟରେ ଭୁଲ ଥାଏ। ଯେମିତି ଗତକାଲିର ଉଦାହରଣ ଆମେ ଦେଖିଲେ, ଅଶୋକନଗରରେ ଯାହା ଘଟଣା ଘଟିଲା, ରଙ୍ଗ ରୁଟ୍ରେ ଗୋଟିଏ ଗାଡି ଆସୁଥିଲା ଏବଂ ସିଧାସଳଖ ଆମ ବସ୍ ସହିତ ତାହା ଧକ୍କା ହୋଇଥିଲା। କିନ୍ତୁ ଏହା ପରିବର୍ତ୍ତେ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଯେ ଆମ ବସ୍ ଡ୍ରାଇଭର ମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ଏଥିପାଇଁ ନିହାତି ଭାବରେ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.